¿De pago así? ¿Más para así? ¿Qué pago por lo máximo? ଆମର ଏବେ ସୁଦ୍ଧା ଏସ୍ଆର୍ସି ଲେଭେଲରୁ କିଛି ସେମିତି ମିଟିଂ ସ୍ପେସିଫିକ୍ ହେଇନି, କିନ୍ତୁ ଆମେ ଏକ୍ସପେକ୍ଟ କରୁଛୁ ଯେ ବହୁତ ଶୀଘ୍ର ହବ। ତା ପୂର୍ବରେ ଆମର ଗୋଟେ ଓଥ୍ ନେଇଥିଲେ, ସେଦିନ ଆମେ ଗୋଟେ 10 ଜଣ 15 ଜଣ ବସିଥିଲେ, ଆଜି ଆମେ ଜେଇ ମାନେ ସେଥିରେ ନଥିଲେ, ଆଉ ଅନ୍ୟାନ୍ୟ ଅଫିସିଆଲ୍ସ ମଧ୍ୟ ନଥିଲେ। ଆମେ ଗୋଟେ ବଡ ଦାୟିତ୍ୱରେ ଫନିଠୁ ନେଇକି ଏବେ ସୁଦ୍ଧା ପ୍ରତି ବର୍ଷରେ କିଛି ନା କିଛି ଲୋ ଇଣ୍ଟେନ୍ସିଟି ବା ହାଇ ଇଣ୍ଟେନ୍ସିଟି ସାଇକ୍ଲୋନ ହୁଏ। 10,000 କୋଟି ଟଙ୍କା ଆମେ କହୁଛୁ ଇଣ୍ଡାକ୍ଟଲି କହୁଥିଲୁ, କିନ୍ତୁ ଆର ପରିମାଣ ବର୍ତ୍ତମାନ ସୁଦ୍ଧା ଯଦି ହିସାବ କରିବେ